ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାକୁ ନେଇ ଚାଲିଛି ଜୋରଦାର ଖୋଳତାଡ଼। ୟଶରାଜ ଫିଲ୍ମସର କାଷ୍ଟିଂ ଡିରେକ୍ଟର ସାନୁ ଶର୍ମାଙ୍କୁ ପଚରାଉଚରା କରୁଛି ପୋଲିସ। ବାନ୍ଦ୍ରା ପୋଲିସ ଷ୍ଟେସନରେ ସାନୁଙ୍କୁ ଡକାଯାଇଛି। ସୁଶାନ୍ତଙ୍କ ମୃତ୍ୟୁକୁ ନେଇ ୟଶରାଜ ଫିଲ୍ମସକୁ ନୋଟିସ୍ ହୋଇଥିଲା। ଆଉ ଏହାପରେ ଆଜି ପ୍ରଥମ ଥର ପାଇଁ ୟଶରାଜ ଫିଲ୍ମସର କୌଣସି ବରିଷ୍ଠ ଅଧିକାରୀଙ୍କୁ ଏନେଇ ଜେରା ପାଇଁ ଡାକିଛି ପୋଲିସ। ୟଶରାଜ କିଛି ଫିଲ୍ମସ ପାଇଁ ସୁଶାନ୍ତଙ୍କୁ ଚୁକ୍ତି କରାଯାଇଥିଲା। ହେଲେ ପରେ ଏହାକୁ ବାତିଲ କରିଥିବା ନେଇ ଖବର ଆସିଥିଲା। ଯାହାକୁ ନେଇ ବିଷାଦରେ ଥିଲେ ସୁଶାନ୍ତ ଓ ସେଥିପାଇଁ ସେ ଆତ୍ମହତ୍ୟା କରିଥିବାର ଚର୍ଚ୍ଚା ଜୋର ଧରିଛି। ଶୁକ୍ରବାର ମଧ୍ୟ ୟଶରାଜ ଫିଲ୍ମସର ଦୁଇ ପୂର୍ବତନ ବରିଷ୍ଠ କର୍ମୀଙ୍କୁ ପଚରାଉଚରା କରିଥିଲା ପୋଲିସ। ପ୍ରଡକ୍ସନ ସଂସ୍ଥାର ପୂର୍ବତନ ଉପାଧ୍ୟକ୍ଷ ଆଶିଷ ସିଂ ଓ ଆଶିଷ ପାଟିଲଙ୍କୁ ପଚରାଉଚରା କରିଥିଲା ପୋଲିସ। ଦୀର୍ଘ 5 ଘଣ୍ଟା ପର୍ଯ୍ୟନ୍ତ ଆଶିଷ ସିଂଙ୍କର ବୟାନ ରେକର୍ଡ କରିଥିଲା ପୋଲିସ। ସେ ପୋଲିସକୁ ସମସ୍ତ ସୂଚନା ଦେଇଥିଲେ। ଏହା ପୂର୍ବରୁ ସୁଶାନ୍ତଙ୍କ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କୁ 9 ଘଣ୍ଟା ଜେରା କରିଥିଲା ମୁମ୍ବାଇ ପୋଲିସ। ଏବେ ଯାଏଁ ସୁଶାନ୍ତଙ୍କ ମୃତ୍ୟୁ ମାମଲାରେ 16ରୁ ଅଧିକ ଲୋକଙ୍କୁ ଜେରା କରିଛି ପୋଲିସ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଆପଣଙ୍କର ମତାମତ ଆମକୁ କମେଣ୍ଟ ସେକ୍ସନରେ ଲେଖି ନିଶ୍ଚିତ ଜଣାଇବେ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟିଏ ଲାଇକ୍ କରି ଅଧିକରୁ ଅଧିକ ସେୟାର କରିବାକୁ ଭୁଲିବେନି। ଧନ୍ୟବାଦ।